आज भी 4000 तले रही राज्य में नुआ संक्रमितों संख्या गत 24 घंटा मध्य चिन्हट होती 3631 करोना आक्रांत से संगरोधर 2069 स्थानीय अंचल 1562 पॉजिटिव केस सामने आसी एथिसो राज्य में संक्रमित संख्या 866692 को वृद्धि पाई से सुस्थ होने 870369 जन रोगी 45809 जन एवं भी चिकित्साधीन रही ଏବାସନ୍ତ ନଜର ପକାଇବା କେଉଁ ଜିଲ୍ଲାରୁ କେତେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ ସର୍ବାଧିକ 500 ପଜିଟିଭ୍ ଚିହ୍ନଟ ହୋଇଥିବାବେଳେ କଟକରୁ 438 ଯାଜପୁରରୁ 305 ନୂଆ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି ସେପରି ବାଲେଶ୍ୱରରୁ 262 ଅନୁଗୁଳ 204 ପୁରୀରୁ 199 ଭଦ୍ରକରୁ 178 କେସ୍ ସାମ୍ନାକୁ ଆସିଛି ଅନ୍ୟପଟେ କେନ୍ଦ୍ରାପଡ଼ାରୁ 120 ଢେଙ୍କାନାଳରୁ 114 ମୟୂରଭଞ୍ଜରୁ 112 ନବରଙ୍ଗପୁରରୁ 108 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ନୟାଗଡ଼ 106 ସଂକ୍ରମିତ ଚିହ୍ନଟ ହୋଇଥିବାବେଳେ ବୌଦ୍ଧରୁ 84 ସୁନ୍ଦରଗଡ଼ରୁ 83 ବରଗଡ଼ରୁ 50 ବଲାଙ୍ଗୀରରୁ 36 କେସ୍ ସାମ୍ନାକୁ ଆସିଛି ଅନ୍ୟ ଜିଲ୍ଲା ମଧ୍ୟରେ ଦେବଗଡ଼ରୁ 28 ଗଜପତିରୁ 18 ଗଞ୍ଜାମରୁ 27 ଜଗତସିଂହପୁରରୁ 92 ଝାରସୁଗୁଡ଼ାରୁ 19 କଳାହାଣ୍ଡିରୁ 41 କନ୍ଧମାଳରୁ 48 କେନ୍ଦୁଝରରୁ 68 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି କୋରାପୁଟରୁ 80 ମାଲକାନଗିରିରୁ 56 ନୂଆପଡ଼ାରୁ 19 ରାୟଗଡ଼ରୁ 79 ସମ୍ବଲପୁରରୁ 37 ସୁବର୍ଣ୍ଣପୁରରୁ 50 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟର 39 ଜଣଙ୍କ ଜୀବନ ହେଲା ମହାମାରୀ କରୋନା ରାଜ୍ୟରେ କୋଭିଡ୍ ମୃତ୍ୟୁ ସଂଖ୍ୟା 3471କୁ ବୃଦ୍ଧି ପାଇଛି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 6 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କଟକ ଝାରସୁଗୁଡ଼ା ପୁରୀ ଓ ସୁନ୍ଦରଗଡ଼ରେ 4 ଜଣ ଲେଖାଏଁଙ୍କ ମୃତ୍ୟୁ ହୋଇଛି ଗଞ୍ଜାମ ଜଗତସିଂହପୁର କଳାହାଣ୍ଡିରେ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ବୌଦ୍ଧ ସୁବର୍ଣ୍ଣପୁରରେ 2 ଜଣ ଲେଖାଏଁ ବରଗଡ଼ରେ ଜଣେ ଢେଙ୍କାନାଳ ନବରଙ୍ଗପୁର ନୂଆପଡ଼ାରେ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି କରୋନାରେ ରାଜ୍ୟର ଟେଷ୍ଟ ପଜିଟିଭ୍ ହାର 5.72କୁ ଖସିଛି ସଂକ୍ରମଣ ହାର କମିବା ସହ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା କମୁଛି ଆଉ ଏହି ଆଧାରରେ ଗ୍ରୀନ୍ ଜୋନ୍ ସଂଖ୍ୟା ବଢ଼ୁଛି ଆଜି ରାଜ୍ୟରେ ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା 4 ରହିଥିବାବେଳେ ୟେଲୋ ଜୋନ୍ ଜିଲ୍ଲା ସଂଖ୍ୟା 11 ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 15କୁ ବୃଦ୍ଧି ପାଇଛି 2500 ଅଧିକ ଆକ୍ଟିଭ୍ କେସ୍ ଥିବା ଖୋର୍ଦ୍ଧା କଟକ ଯାଜପୁର ବାଲେଶ୍ୱର ରେଡ୍ ଜୋନ୍ରେ ରହିଛି ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା 45809 ଥିବାବେଳେ ଏଥିରୁ କେବଳ ଖୋର୍ଦ୍ଧା ଜିଲ୍ଲାରେ 6996 ରହିଛନ୍ତି ଚିକିତ୍ସାଧୀନ ସେଭଳି ରେଡ୍ ଜୋନ୍ ଥିବା 4 ଜିଲ୍ଲାରୁ 18257 ଚିକିତ୍ସାଧୀନ ଅଛନ୍ତି ଯାହାକି ମୋଟ ଆକ୍ଟିଭ୍ କେସ୍ର ପ୍ରାୟ 40% 1000 କମ୍ ଆକ୍ଟିଭ୍ କେସ୍ ଥିବା 15 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ ଏଥିମଧ୍ୟରୁ ଜିଲ୍ଲାରେ 600ରୁ କମ୍ ଆକ୍ଟିଭ୍ କେସ୍ ରହିଛି ତେବେ ଟିପିଆର୍ ଆଧାରରେ ରାଜ୍ୟରେ 6 ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଏଥିମଧ୍ୟରୁ ଯାଜପୁରରେ ସର୍ବାଧିକ 23.5% ଟିପିଆର୍ ଥିବାବେଳେ ପୁରୀରେ 12.4% ସେହିପରି ଖୋର୍ଦ୍ଧା କଟକରେ 9.5% ରହିଛି ଟିପିଆର୍